ପ୍ରାକୃତିକ ଶକ୍ତି ସଞ୍ଚୟର ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ସମ୍ପର୍କରେ ଜନସଚେତନା ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଯାଇଛି ବିଶାଳ ପଦଯାତ୍ରା। ରାଷ୍ଟ୍ରୀୟ ତୈଳ ଏବଂ ଇନ୍ଧନ ଗ୍ୟାସ୍ କମ୍ପାନୀମାନଙ୍କ ସହାୟତାରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ତେବେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ବାରିପଦା ଷ୍ଟାଡିୟମ୍ ନିକଟରୁ ଆରମ୍ଭ ହୋଇ ସହର ପରିକ୍ରମା କରି ପୁଣି ସେହି ସ୍ଥାନରେ ପହଞ୍ଚିଥିଲା। ମହତ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସରେନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିରେ ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ରୋକିବା ପାଇଁ ତୈଳ ଏବଂ ଗ୍ୟାସ୍ ଭଳି ପ୍ରାକୃତିକ ଶକ୍ତିକୁ ସଞ୍ଚୟ କରିବା ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ରଖି ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।